जय जगन्नाथ, वेलकम टू माय चैनल। चलंतु आज आम जा बुलाक धबलेश्वर पीठ। मुंबर सान भाई जहाँ भी आपत डाक पारे चल तो चलतु आम रेडी अच्छू, बाइक भी रेडी अच्छे जवा आम ए till I get up, time is barely on our side. I don't wanna आसी जाए।
ଠେରି ଗାଏ ମାନେ ତ କେହି ହତଭାଗା ସବୁ ଦର୍ଶନ କେହି କରିପାରିଲେନି, ସବୁ ଖାଲି ମୁହଁରୁ ମୁହଁରୁ ଭାଇ ଆମର କ'ଣ ଫଟୋ ଉଠେଇ ଲାଗିଛନ୍ତି ଦେଖୁଛ ସୋନି ହଉ ଅଂଶ ହାଇ କରିଦେଲୁ ଅଂଶ ହାଇ କରିଦେଲି ଫାଇନାଲି ମୁଁ ଦର୍ଶନ କରିଦେଲି ଦିଅଙ୍କୁ, ଆଉ କିଏ କରନ୍ତୁ ନ କରନ୍ତୁ ଭଲ ଭାବରେ ମୁଁ ଦର୍ଶନ କରିଦେଲି। ମଧ୍ୟ ବାଙ୍ଗାଳୀ ଭାଙ୍ଗି ସରିଯିବ ଟିକେ ଖାଇବି ମାନେ ଆମ ଦେହରେ ସଇଲା ଯାଇ ମୁଁ ଖାଉଛି କ୍ୟାମେରାରେ ଦେଖା ଖାଇବି ଯିବି ତାକୁ ଧରିକି ଆସିବି ଆମ ଗାଁ ଷ୍ଟେସନରେ ଛାଡ଼ି ସାଙ୍ଗ ଓହ୍ଲେଇକି ଆସିଯାଇଛନ୍ତି। ଇଏ ହେଉଛନ୍ତି ଯଦୁଆ, ଏଇଟା ରାନୁ ଧିରିକା, ରାନୁ ଧିରି ତା ନା ରାନୁଟି, ହଁ ରାନୁ ଧିରିକା ସବୁ ଆସିଛନ୍ତି। ଏପଟେ ଏକ ନମ୍ବରରେ ବି ଟ୍ରେନ୍ଟା ଲଗେଇଛି ସବୁ ଚିଜ୍ ଗୋଟା ଆସିଲା କି ନା ଭାଇ ଗୋଟେ ଲୋକଟା ଗୋଡ଼େ ଗୋଟେ ତା ସ୍ତ୍ରୀକି ବାଡ଼ଉଛି ତା ଛୁଆକୁ ବି ବାଡ଼ଉଛି, ତ ଆସ ଟିକେ ବୁଝ ତାଙ୍କ କଥା ଆଉ କ'ଣ ନାହିଁ କ'ଣ ନାହିଁ, ଚାଲ ଟିକେ ଦେଖିକି ଆସିବା। ମୋର ତିନି ଚାରି ଛୁଆ ମୁଁ ଯଦି ଟର୍ଚର୍ କରୁଛି ମୋତେ ବି ମାରିଦେଇ ପାରେ, ଆଦି ବିଶ୍ୱାସ ନାହିଁ ଭାଇ ତୁମେ ମୁଁ ତମ ପାଖେ ମୋତେ ଯେଉଁ ମୁହୂର୍ତ୍ତରେ ଚାହୁଁଛ ମୋତେ ସେଇ ମୁହୂର୍ତ୍ତରେ ମୋତେ ମୋ ବାପା ପିଲାଟାକୁ ମୁଁ କହିଲି ତୁ ଟାଇମ ରେ ଛାଡ଼ିବୁ ନା ନାଇଁ ପଢିବାକୁ, ନା ଲେଟ୍ ହେଇଗଲା ଲେଟ୍ ହେଇଗଲା ଲେଟ୍ କାଇଁ ହେଇଯିବ ପିଲାଟାକୁ ଆମେ ଚାରିଟାରେ ଛାଡ଼ିବା ନା ନାଇଁ ପଢିବାକୁ। ବହୁତ ଭଲ ଲାଗିଥିବ ମୁଁ ଆପଣମାନଙ୍କର ସାନ ଭାଇ, ଆଉ ଯଦି ହେଉଛି ସେୟାର ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ ବହୁତ ବହୁତ ଦରକାର ଭାଇମାନେ, ପ୍ଲିଜ୍ ମୋ ଆକାଉଣ୍ଟକୁ ରିଚ୍ କରିଦିଅନ୍ତୁ ଆପଣ।